ଗତକାଲି ତାଙ୍କର ପରଲୋକ ହୋଇଛି। ପୁରେ ଚିକିତ୍ସିତ ହେଉଥିଲେ ଝିଙ୍ଗିଆ ଓରାମ, ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ଲୁମ୍ବିନୀ ବିହାରରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଝିଙ୍ଗିଆ ଓରାମଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ବାଚସ୍ପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଦର୍ଶନ ପାଇଁ। ଜୁଏଲ ଓରାମଙ୍କ ପତ୍ନୀ ଝିଙ୍ଗିଆ ଓରାମ ଜଣେ ଧର୍ମପରାୟଣ, ମିଶ୍ରଭାଷୀ, ସମାଜସେବୀ, ପରୋପକାରୀ ମହିଳା ଭାବେ ସମସ୍ତଙ୍କର ପ୍ରିୟ ଭାଜନ ଥିଲେ। ଜୁଏଲଙ୍କର ଦୀର୍ଘ ରାଜନୈତିକ ଯାତ୍ରାର ସଫଳତାରେ ତାଙ୍କ ଧର୍ମପତ୍ନୀଙ୍କର ପ୍ରମୁଖ ଭୂମିକା ଥିଲା। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ସେ ଜଣାଇଛନ୍ତି। ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଧାୟକ, ବରିଷ୍ଠ ନେତା ଶେଷ ଦର୍ଶନ କରିଛନ୍ତି। ଭକ୍ତ ପାଇବେ ମାଗଣା ମହାପ୍ରସାଦ, ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ମିଳିବ ଶାନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ବଡ଼ ବୟାନ ଦେଇଛନ୍ତି। ମାଗଣା ପ୍ରସାଦ ବଣ୍ଟନ ପାଇଁ ବିଭିନ୍ନ ଦାତାଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। କିଭଳି ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ଅବଢ଼ା ଟିକିଏ ପାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଏହି ପ୍ରକ୍ରିୟା ଆରମ୍ଭ ହେବା ପରେ କିଭଳି ତାହା ଅଧାରୁ ବନ୍ଦ ନହୋଇ ଆଗକୁ ବଢ଼ିବ ସେ ଦିଗରେ ଆନୁଷଙ୍ଗିକ ବ୍ୟବସ୍ଥାମାନ ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଦିନ ପ୍ରାୟ 1.5 ଲକ୍ଷ ଭକ୍ତ ମନ୍ଦିର ଭିତରକୁ ଆସୁଛନ୍ତି। ପର୍ବପର୍ବାଣୀ ଦିନରେ 2.5 ଲକ୍ଷରୁ ଅଧିକ ଭକ୍ତ ଆସିଥାନ୍ତି ମନ୍ଦିରକୁ। ସେମାନଙ୍କର କିଭଳି ଭାବରେ ମାଗଣା ପ୍ରସାଦ ସେମାନଙ୍କୁ ଯୋଗାଇ ଦିଆଯିବ ସେ ନେଇ ରୂପରେଖ ଦେବାକୁ ପ୍ରଚେଷ୍ଟା ଚାଲିଛି। ଆଉ ବିଭିନ୍ନ ଦାତାଙ୍କ ସହିତ ବି ଆଲୋଚନା ଚାଲିଥିବା ଆଇନ ମନ୍ତ୍ରୀ କହିଛନ୍ତି। ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ଏହି ବ୍ୟବସ୍ଥା ଲାଗୁ କରିଥିଲେ। ଏଥିପ୍ରତି ଜନସମର୍ଥନ ବଢ଼ୁଛି ଆଉ ଶ୍ରୀମନ୍ଦିର ପ୍ରଶାସନ ମାଗଣା ମହାପ୍ରସାଦ ସେବାକୁ ବୃହତ ଆକାରରେ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ଶେଷ ଥର 2018-19 ଆର୍ଥିକ ବଜେଟ୍ରେ 1.5 କୋଟି ଟଙ୍କାର ବ୍ୟବରାଦ ହୋଇଥିଲା। କିନ୍ତୁ କୋଭିଡ୍ ପରଠୁ ଆଉ ଭକ୍ତଙ୍କୁ ମାଗଣା ମହାପ୍ରସାଦ ମିଳୁନି, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଯୋଜନା ଜନକଲ୍ୟାଣକାରୀ ଥିଲେ ବି ଏଥିରେ ଏହାର ଅପବ୍ୟବହାର ଆରମ୍ଭ ହୋଇଥିଲା। ଯେତିକି ମହାପ୍ରସାଦ ବଣ୍ଟନ ହେଲା ତାହାର 2 ଗୁଣା ବଣ୍ଟନ ହୋଇଥିବା ଦର୍ଶାଯାଉଥିଲା। ଏଭଳି ଅନେକ ବାଦବିବାଦ ଭିତରେ ଯୋଜନା ବନ୍ଦ କରି ଦିଆଯାଇଛି ଆଉ ତତ୍କାଳୀନ ସରକାରଙ୍କ ଉଦାସୀନତା ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଥିଲା। ଏବେ ପୁଣି ଥରେ ଏହି ବ୍ୟବସ୍ଥା ପ୍ରଚଳନ ହେଲେ ସମସ୍ତେ ଉପକୃତ ହେବେ ବୋଲି ଭକ୍ତ ବୁଦ୍ଧିଜୀବୀ କହିଛନ୍ତି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀଙ୍କ ବୟାନ, ଭିତର ଭଣ୍ଡାର ସିନ୍ଧୁକ ଓ ଆଲମିରାକୁ ସ୍ଥାନାନ୍ତର ପାଇଁ ବିଭାଗ ତରଫରୁ ଅନୁମୋଦନ ମିଳିଛି, ପରେ ମରାମତି ଓ ଗଣତି ମଣତି ହେବ। ମରାମତି ଓ ରତ୍ନ ଗଣତି ମଣତି ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ଭିତର ରତ୍ନଭଣ୍ଡାରର GPR ସର୍ଭେ ହେବ। ଟେକ୍ନୋଲୋଜି ବ୍ୟବହାର ନେଇ ଅତ୍ୟାଧୁନିକ ଜ୍ଞାନକୌଶଳ ବିଭାଗ ସହ ଆଲୋଚନା ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୂତ ଭୟରେ ହଷ୍ଟେଲ ଖାଲି ହେବା ଘଟଣାରେ କୁନି ଝିଅଙ୍କ ଆଚରଣରେ ହଠାତ୍ ଆସୁଛି ଭିନ୍ନତା, ଝଡ଼ାଫୁଙ୍କା କରାଯାଇ ଶାନ୍ତ କରାଯାଉଛି। ମାଲକାନଗିରି ଖଇରପୁଟ ବ୍ଲକ କଦମବୁଡ଼ା ଆଶ୍ରମ ବିଦ୍ୟାଳୟର ଛାତ୍ରୀ ନିବାସରେ ଗତକାଲି ଭୂତ ଭୟ ଯୋଗୁଁ 63 ଜଣ ଛାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏ ବାବଦରେ ଗତକାଲି ରାତିରେ ଗାଁରେ ଏକ ବୈଠକ ବସିଥିଲା। ହଷ୍ଟେଲରେ ଭୂତ ଥିବା ନେଇ ଅଭିଯୋଗ କରି ଭୟଭୀତ ହୋଇଥିଲେ ଛାତ୍ରୀ, ତେଣୁ ବାଧ୍ୟ ହୋଇ ସ୍କୁଲ କର୍ତ୍ତୃପକ୍ଷ ହଷ୍ଟେଲର 63 ଜଣ ଛାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। କଟକ ଜିଲ୍ଲା ପରିଷଦର ଅଷ୍ଟମ ବୈଠକରେ ହଟ୍ଟଗୋଳ, ଶାସକ ଓ ବିରୋଧୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ କିଛି ସମୟ ପାଇଁ ସ୍ଥିତି ପୂରା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ବରିଷ୍ଠ ବିଧାୟକ ବି ସମାଧାନ କରିବାକୁ ନାକେଦମ ହୋଇପଡ଼ିଥିଲେ। କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ବି ନିଜର କ୍ରୋଧକୁ ସମ୍ଭାଳି ପାରିନଥିଲେ, ବଡ଼ ପାଟିରେ ବୈଠକରେ ଚିତ୍କାର କରିଥିଲେ। ପରେ ପରିସ୍ଥିତି ସ୍ୱାଭାବିକ ହେବା ପରେ ବୈଠକ ଆରମ୍ଭ ହୋଇଥିଲା। ବୈଠକ ଆରମ୍ଭରୁ ବିଜେଡ଼ିର ଜିଲ୍ଲା ପରିଷଦ ସଦସ୍ୟ ପାଣି ସମସ୍ୟା କଥା ଉଠାଇଥିଲେ ଜିଲ୍ଲାରେ। ଏହାପରେ ବିଜେପି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଉକ୍ତି ପରେ ବିବାଦ ତେଜିଥିଲା। ଦୀର୍ଘ 26 ବର୍ଷ ଧରି ଗୋଟିଏ ସରକାର ରାଜ୍ୟରେ ଶାସନ କଲା ପରେ କାହିଁକି ପିଇବା ପାଣିର ସମସ୍ୟା ଥିବା ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ କହିଥିଲେ। କଟକରେ ମୋଟ 46 ଜିଲ୍ଲା ପରିଷଦ ଭିତରୁ 45 ବିଜେଡି ଓ ଗୋଟିଏ ଆସନ ବିଜେପି ଜିତିଥିଲା। କେନାଲରେ ଆସୁନି ପାଣି ଆଉ ଚାଷ କରିପାରୁନାହାନ୍ତି ଚାଷୀ, ଶତାଧିକ ହେକ୍ଟର ଚାଷ ଜମି ପଡ଼ିଆ ଆଉ ଅଭିନବ ଉପାୟରେ ପ୍ରତିବାଦ କଲେ ଚାଷୀ, ବିଲରେ ଶୋଇଲେ, ଏଥିସହିତ କେନାଲ ଖୋଜିଲେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଯଶବନ୍ତପୁର ପଞ୍ଚାୟତରେ। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା ପୁଣି ଥରେ। ଡଙ୍ଗାର ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ଫଳରେ ମହିଂସା ନିକଟ ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗାଟି ଫସିଯାଇଥିଲା, ଯେଉଁଥିରେ 40ରୁ ଅଧିକ ଯାତ୍ରୀ, 20 ବାଇକ୍ ଥିଲା। ଡଙ୍ଗାଟି ଜହ୍ନିକୁଦା ଘାଟରୁ ଯାତ୍ରୀଙ୍କୁ ନେଇ ସାତପଡ଼ା ଯାଉଥିଲା। ପ୍ରାୟ ଘଣ୍ଟାଏ ଧରି ଚିଲିକା ମଝିରେ ଫସି ରହିବା ପରେ ପୁଣି ଥରେ କୂଳକୁ ଫେରିଥିଲା।
बौद्ध बांसुणी छक मर्मतुद सड़क दुर्घटना बस धक्का महिला मृत्यु बांसुणी थाना डिग्री गांव विशाखा भई को धक्का बस टी फेरार हो जाता क्षतिपूरण दावी स्थानीय लोके रास्ता अवरोध कर 57 नंबर जाती राजा पथ अवरोध हो फल उभय पार्श्वर अटकी रही जानवाहन ब्रह्मपुर बड़ बजार थाना पुलिस फास्ट गेस्ट श्रीक्षेत्र बिहार छक चेकिंग करुवा बेले एक कारु 40 ग्राम ब्राउन सुगार जबत तीन जन गिरफ होती पुलिस को विश्वस्त सूत्र खबर मिलवा पर ब्रह्मपुर किसी युवक ब्राउन सुगार चालाण करुला जमापड़ा बड़बजार थाना अधिकारी टीम थानार एसआई रंजित दास नेतृत्व में फास्ट गेट सम्मुखें अटकी रही से समय धला रंगर कार को चेकिंग करे ब्राउन सुगार मिलता कार गिरफ युवक हलदियापदर चंदन सेठी किरण कुमार दल बेहरा पोलसर कालुचरण भूं गिरफ युवक निकटर मोबाइल टंका जबत हो अभियुक्त को ब्राउन सुगार आनी ब्रह्मपुर आखपाख अंचल युवपीढ़ी को बिक्री करुवा पुलिस जानवाक राज्य में सक्रिय रही सदृश लघुचाप जहां अधिक घनीभूत हो 19 बेलू उत्तर पश्चिम दिग्क गति कर बेलमार्क लो प्रेसर परिणत होता 4 दिन राज्य में प्रबल वर्षा संभावना रही 24 घंटे अनेक जिले में हालुकारु मध्यम धरणर वर्षा होपे केन्दुझर मयूरभंज नुआपड़ा बलांगीर कलाहांडी रायगड़ा गजपति गंजाम कंधमाल में प्रबल वर्षा नहीं येलो वार्निंग जारी कर विभाग आसंका झारसुगुड़ा सुंदरगढ़ संबलपुर देवगढ़ केन्दुझर मयूरभंज भली 6 जिले में प्रबल वर्षा नहीं येलो वार्निंग जारी करा जाई छी 20 रु राज्य में वर्षार परिमाण कमिबो पूर्वानुमान करिछि पानीपाग विभाग जून 1 रु एजावत 680.5 मिलीमीटर वर्षा रेकर्ड होइछि एबे भी 10% नियंटिया वर्षा रहिछि मालकानगिरी में स्वाभाविक टू अधिक वर्षा होता बेले 3 जिले में अधिक वर्षा होता बेले बाकी 11 जिले में नियंटिया वर्षा होइछि वज्राघात राज्य में 9 मृत 4 आहत विभिन्न स्थान में 9 जनकर मृत्यु होता खबर आसी मयूरभंज भद्रक केन्द्रापड़ा गंजाम केन्दुझर और ढेंकानाल 9 जनकर मृत्यु मयूरभंज बैसिंगा थाना सिंगरापुरा गांव में दंपति मृत्यु भद्रक आगरपड़ार साहूपड़े जड़े चांदवाली गोविंदपुर जनकर मृत्यु केन्द्रापड़ा राजकनिका गुआलीरु जड़े युवकों मृत्यु गंजाम तारासिंह तोलोड़ी में जनकर जीवन जाए बेड़े केन्दुझर धुरुड़ी आंबे वज्रपात 13 वर्ष बालकर मृत्यु ढेंकानाल उड़ीसो गांव में युवकों मृत्यु तेलकोई गुड़िस कंसरे 2 महिला जड़े शिशु आहत होती मुख्यमंत्री मोहन माझी यह घटना दुख प्रकाश करने सहित मृतकों पर प्रति समबेदना जनाई वज्रपात जो मृत्युवरण कर प्रत्येक व्यक्ति पर 4 लाख लेखाएं सहायता देवाई मुख्यमंत्री निर्देश देते मुख्यमंत्री आहतों आशु आरोग्य कामना सहित से चिकित्सा खर्च सरकार बहन करे बालेश्वर सोर में वज्राघात जड़े मृत 4 गुरुतर सोर उद गांव गोटे पर बिल में कम करुते आ वज्राघात शिकार होते 4 को मेडिकल भर्ती करा करपटे भद्रक क्षेत्र में चाष कम करुवा बेले वज्राघात शिकार हो जड़कर मृत्यु अन्य जड़े गुरुतर आहत होती गोपीनाथपुर पंचायत सान साहूपड़ा गांव चक्रधर दास मृत्यु गुरुतर युवक आगरपड़ा गोष्ठी स्वास्थ्य केन्द्र में भर्ती होती राउरकेला सहर रे मो बस धर्मघट बेदव्यास अंचल 100 मो बस धर्मघट हो मो बस समस्त कर्मचारी धारणा देखते दरमा न मिलथिबारु धर्मघट कर संध्या हेले गाँव भाड़ेणी पड़ुछि घरु बाहरिले विपद कारण राति सारा हाथी राजूति चलुची गाँव में हाथी पल धान बिल पशि खाइबा सह दली चकटी व्यापक क्षति करुछंती गोटिए पल रे प्राय 30 रु अधिक हाथी आसुथिबारु जेउ जमि रे पशुछंती ताहा शोचनीय होई पड़ुछि केवल बिल काहिकी गाँव भितर भी पशिबा सह भंगारुजा करुछंती प्राय 1 मास हेला भयभीत अवस्था रे निद काटुछंती लोके अभिजोग हेउछि एने वन विभाग को खबर देले मध्य केही घौड़ाइबा को आसुनाहती तेणु फसल सह जीवन केमिति रक्षा पाइबो एबे ताकुरे चिंतारे लोके भूत भयरे हॉस्टल खाली मालकानगिरी जिला आफ्रिका रे चिन्हट होइतिबा विपज्जनक मंकी बॉक्स वायरस एबे पाकिस्तान रे पहुंचलाणी आफ्रिका रो यूरोप को स्वीडन को मध्ये व्यापीबार प्रमाण मिलछि तबे पाकिस्तान रे प्रथम मंकी बॉक्स चिन्हट होबा परे सारा देश रे अलर्ट विभिन्न विमान बंदर रे आरंभ होइछि स्क्रीनिंग
ଯାତ୍ରୀଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପାକିସ୍ତାନକୁ ଆସୁଥିବା ଲୋକଙ୍କଠାରେ ମଙ୍କିପକ୍ସର ଲକ୍ଷଣ ଅଛି ନା ନାହିଁ ତାକୁ ଗୁରୁତର ସହ ଅନୁଧ୍ୟାନ କରାଯାଉଛି। ବିମାନବନ୍ଦରରେ ସାନିଟାଇଜେସନ ସହିତ ବ୍ୟାପକ ପଦକ୍ଷେପ ନିଆଯାଉଛି। ବିଭିନ୍ନ ହସ୍ପିଟାଲରେ ସ୍ୱତନ୍ତ୍ର ମଙ୍କିପକ୍ସ ନିରାକରଣ ୱାର୍ଡ ଖୋଲିଛି। ଡାକ୍ତରୀ ଦଳ ସେଠାରେ ନିୟୋଜିତ ହୋଇଛନ୍ତି। ସାଉଦି ଆରବରୁ ଫେରିଥିବା ଜଣେ ବ୍ୟବସାୟୀ ପ୍ରଥମେ ପଜିଟିଭ ଚିହ୍ନଟ ହୋଇଛନ୍ତି। 34 ବର୍ଷୀୟ ଏହି ନାଗରିକ ଗତ 3 ତାରିଖରେ ସାଉଦି ଆରବରୁ ଆସି ପାକିସ୍ତାନରେ ପହଞ୍ଚିଥିଲେ। ତାଙ୍କଠାରେ ମଙ୍କିପକ୍ସ ରୋଗର ଲକ୍ଷଣ ଦେଖାଯାଇଥିଲା। ପେଶାୱାର ହସ୍ପିଟାଲରେ ନମୁନା ପରୀକ୍ଷଣ ବେଳେ ସେ ପଜିଟିଭ ହୋଇଥିଲେ। ଚଳିତ ବର୍ଷ ପାକିସ୍ତାନରେ ମଙ୍କିପକ୍ସରେ ଏହା ପ୍ରଥମ ସଂକ୍ରମିତ। 2023ରୁ ଏଯାଏଁ 11 ଜଣ ମଙ୍କିପକ୍ସ ଆକ୍ରାନ୍ତ ପାକିସ୍ତାନରେ ଚିହ୍ନଟ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏକ ମାଇଲ ଖୁଣ୍ଟ ହାସଲ କଲା ପୂର୍ବତଟ ରେଳପଥ। ବୌଦ୍ଧକୁ ପଡ଼ିଲା ପରୀକ୍ଷଣ ଟ୍ରେନ୍ ଇଞ୍ଜିନ୍। କିଛିଦିନ ତଳେ ରେଳ ନିରାପତ୍ତା ଆୟୁକ୍ତ 29 କିଲୋମିଟର 75 ଦୈର୍ଘ୍ୟମିଟରର ସୋନପୁର ଝରମୁଣ୍ଡା ରେଳ ସେକ୍ସନ ନିରୀକ୍ଷଣ କରିଥିଲେ। ବୌଦ୍ଧ ଜିଲ୍ଲା ବର୍ତ୍ତମାନ ରେଳ ସହିତ ସଂଯୁକ୍ତ ହୋଇଛି। 16 କିଲୋମିଟର 27 ମିଟର ଦୈର୍ଘ୍ୟ ଝରମୁଣ୍ଡା ବୌଦ୍ଧ ରେଳ ସେକ୍ସନ ନିର୍ମାଣ କାର୍ଯ୍ୟ ସରିଛି। ଇଞ୍ଜିନ୍ ରୋଲିଂ ପରୀକ୍ଷଣ ସଫଳତାର ସହ ହୋଇଛି। 300 କିଲୋମିଟର ଦୈର୍ଘ୍ୟ ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳ ଲାଇନ୍ର ପ୍ରକଳ୍ପର ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଛି। ଆଜି 16 କିଲୋମିଟର 27 ମିଟର ଦୀର୍ଘ ଝରମୁଣ୍ଡା ବୌଦ୍ଧ ରେଳ ସେକ୍ସନ ନିର୍ମାଣ ସରିଛି। ଆଜି ନୂତନ ଲାଇନ୍ରେ ଇଞ୍ଜିନ୍ ରୋଲିଂ ସଫଳତାର ସହ ହୋଇଛି। ବାଲେଶ୍ୱର ଓମ୍ସା ଅଧୀନର ଜୁନିୟର ଡାକ୍ତରମାନେ କରିଛନ୍ତି କ୍ୟାଣ୍ଡେଲ୍ ରାଲି। ଫକୀରମୋହନ ମେଡିକାଲ କଲେଜର ଜୁନିୟର ଡାକ୍ତରମାନେ ମୃତ ଡାକ୍ତରୀ ଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲେ। ଜଘନ୍ୟକାଣ୍ଡରେ ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡ ବିଧାନ ପାଇଁ ଦାବି କରିଛନ୍ତି କ୍ୟାଣ୍ଡେଲ୍। ଶୋଭାଯାତ୍ରାରେ ଡାକ୍ତରୀ ଛାତ୍ରଛାତ୍ରୀ ମେଡିକାଲ କଲେଜର କ୍ୟାମ୍ପସରୁ ବାହାରି ସହର ପରିକ୍ରମା କରିଥିଲେ। ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ଓପିଡି ସମ୍ମୁଖରେ ଧାରଣା ଦେଇଥିଲେ। କୋଲକାତା ପିଜି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦ କରି ଓଡ଼ିଶାରେ ଜାରି ରହିଛି ବିକ୍ଷୋଭ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପକ୍ଷରୁ ବି କ୍ୟାଣ୍ଡେଲ୍ ଶୋଭାଯାତ୍ରା ହୋଇଛି, ଯେଉଁଥିରେ ମେଡିକାଲର ୟୁଜି ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ସହିତ ବିଭାଗର ମୁଖ୍ୟ ବରିଷ୍ଠ ଡାକ୍ତର ସହରର ସଂଗଠନ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ମେଡିକାଲ କଲେଜରୁ କ୍ୟାମ୍ପସରୁ କ୍ୟାଣ୍ଡେଲ୍ ଶୋଭାଯାତ୍ରା ବାହାରିଥିଲା। କମାପଲ୍ଲୀ ଛକରେ ପହଞ୍ଚିଥିଲା ଆଉ ଦୀର୍ଘ ସମୟ ପରେ ସେଠାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ ସମସ୍ତେ। କୋଲକାତା ଘଟଣା ଏକ ମେଡିକାଲ କଲେଜର ସେମିନାର ହଲ୍ରେ ସଂଘଟିତ ହେବା ସୁରକ୍ଷା ବ୍ୟବସ୍ଥା ଉପରେ ଅଙ୍ଗୁଳି ଉଠାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା କରିବାକୁ କଡ଼ାକଡ଼ି କରିବାକୁ ଡାକ୍ତର ଛାତ୍ରଛାତ୍ରୀ ଦାବି କରିଛନ୍ତି। ଖୁବ୍ ଶୀଘ୍ର ଦୁଷ୍କର୍ମକାରୀକୁ କଠୋର ସହଯୋଗ ଦଣ୍ଡ ଦେବା ପାଇଁ ଆଉ ଯଦି ନ ଦଣ୍ଡ ଦିଆଯାଉଛି ତାହେଲେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ବରିଷ୍ଠ ଡାକ୍ତରମାନେ କହିଛନ୍ତି। ସେପ୍ଟେମ୍ବର 6ରେ ଗଣେଶ ପୂଜା। କଟକରେ ଶାନ୍ତି ଶୃଙ୍ଖଳାର ସହ ଗଣେଶ ପୂଜା ପାଳନ ଉପରେ ଫୋକସ୍ ରହିବ ବୋଲି କମିଶନରେଟ୍ ପରିସର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ସେପ୍ଟେମ୍ବର 15, 22 ଏବଂ 29ରେ ସିଏମ୍ସି ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। ସାଉଣ୍ଡ ପାଇଁ କମିଶନରେଟ୍ ପୋଲିସ କରିଥିବା ଗାଇଡ୍ଲାଇନ୍ ଅନୁଯାୟୀ ସବୁ ପୂଜା କମିଟି କ୍ଲବ ଅନୁଷ୍ଠାନ ପାଳନ